କଂଗ୍ରେସର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ମଲ୍ଲିକାର୍ଜୁନ ଖଡ୍ଗେ ଆଜି ପଦ ସମ୍ଭାଳିବେ। ବର୍ତ୍ତମାନ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଥିବା ସୋନିଆ ଗାନ୍ଧୀଙ୍କ ସ୍ଥାନରେ ସେ ଦାୟିତ୍ୱ ଗ୍ରହଣ କରିବେ। ଅକ୍ଟୋବର 19 ତାରିଖରେ ନିର୍ବାଚନ ଫଳାଫଳ ଆସିଥିଲା ଆଉ ଶଶି ଥରୁରଙ୍କୁ ହରାଇ ଖଡ୍ଗେ କଂଗ୍ରେସର ନୂଆ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥରୁରଙ୍କୁ 6825 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ। ଖଡ୍ଗେଙ୍କୁ 7897 ଭୋଟ ମିଳିଥିଲା, ଥରୁରଙ୍କୁ ମିଳିଥିଲା ମାତ୍ର 1072। କଂଗ୍ରେସ ଅଧ୍ୟକ୍ଷ ପଦ ଗ୍ରହଣ କରିବା ପରେ ଖଡ୍ଗେଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ପଡ଼ିପାରେ। ଗୋଟିଏ ପଟେ ରାଜସ୍ଥାନରେ ରାଜନୈତିକ ସଙ୍କଟ ବଡ଼ ଆହ୍ୱାନ ସୃଷ୍ଟି କରିଛି, ସେପଟେ ଆଗାମୀ କିଛି ସପ୍ତାହ ଭିତରେ ଗୁଜରାଟ ଓ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ, ଏସବୁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପକ୍ଷରେ 2024 ଲୋକସଭା ନିର୍ବାଚନ ତାଙ୍କ ପାଇଁ ସବୁଠାରୁ ବଡ଼ ପରୀକ୍ଷା ହେବ। ଆସନ୍ତା ବର୍ଷ ମଧ୍ୟ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ଯେଉଁଥିରେ ତାଙ୍କ ରାଜ୍ୟ କର୍ଣ୍ଣାଟକ ମଧ୍ୟ ସାମିଲ ଅଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦଳର ଅନ୍ୟ ନେତାଙ୍କ ଉପସ୍ଥିତିରେ ଖଡ୍ଗେ ଦଳର ଅଧ୍ୟକ୍ଷ ପଦ ସମ୍ଭାଳିବେ। କର୍ଣ୍ଣାଟକର ଦଳିତ ସମ୍ପ୍ରଦାୟର 80 ବର୍ଷୀୟ ଖଡ୍ଗେ ଅକ୍ଟୋବର 17 ତାରିଖରେ ହୋଇଥିବା ଐତିହାସିକ ନିର୍ବାଚନରେ ତାଙ୍କ ନିଜ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ ହରାଇଥିଲେ। 137 ବର୍ଷର କଂଗ୍ରେସ ଇତିହାସରେ ଷଷ୍ଠ ଥର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। 24 ବର୍ଷ ପରେ ଗାନ୍ଧୀ ପରିବାର ବଦଳରେ ବାହାର ଜଣେ ବ୍ୟକ୍ତି କଂଗ୍ରେସର ଅଧ୍ୟକ୍ଷ ହୋଇଛନ୍ତି।